ପୁଣି ଆସିଲା ନୂଆ ଟ୍ରାଫିକ୍ ନିୟମ। ମିରର ନଥିଲେ ଦେବେ ଫାଇନ୍, ସିଟ୍ ବେଲ୍ଟ ନଥିଲେ ନାହିଁ ନିସ୍ତାର। ଆଜ୍ଞା ହଁ, ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ କାର୍ କିମ୍ବା ବାଇକ୍ ପ୍ରତ୍ୟେକ ଦିନ ଚାଳନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କର ଜାଣିବା ନିହାତି ଭାବରେ ଦରକାର। ରାଜ୍ୟ ସରକାର ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଏବେ କାର୍ର ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ଲଗାଇବା ଜରୁରୀ ହୋଇଯାଇଛି। ଦୁଇ ଚକିଆ ଯାନରେ ସାଇଡ୍ ମିରର ହେବା ବାଧ୍ୟତାମୂଳକ। ଏମିତି ନହେଲେ ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଆଣିକି ଆସିବୁ, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଜ୍ଞା ହଁ, ବାଇକ୍ରେ ମିରର ନଥିଲେ ଆପଣଙ୍କ ଠାରୁ ନିଆଯିବ ଫାଇନ୍। ଏହା ସହ କାର୍ର ପଛ ସିଟ୍ରେ ବସିଥିଲେ ବି ଲଗାଇବାକୁ ପଡ଼ିବ ସିଟ୍ ବେଲ୍ଟ। ତେବେ ଏପରି ନିୟମ ଦିଲ୍ଲୀ ସରକାର ଲାଗୁ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏହି ସମ୍ବନ୍ଧରେ ଆଦେଶ ଜାରି କରି କହିଛି କି ଅଧିକାଂଶ ବାଇକ୍ରେ ସାଇଡ୍ ମିରର ରହୁନାହିଁ। ଯଦିଓ କିଛି ଲୋକ ଜାଣିଶୁଣି ମିରର କାଢ଼ି ଦିଅନ୍ତି। ଏଥିରେ ଡ୍ରାଇଭିଂ ସମୟରେ ଆକ୍ସିଡେଣ୍ଟ ହେବାର ବିପଦ ଅଧିକ ରହିଥାଏ, କାରଣ ଆମେ କାହାକୁ ବା ଆମକୁ କିଏ ଓଭରଟେକ୍ କଲେ ଆମେ ତାହା ସମ୍ପର୍କରେ ଜାଣିପାରିନଥାନ୍ତି। ତେଣୁ ଦୁର୍ଘଟଣା ଘଟିବାର ଆଶଙ୍କା ଅଧିକ ରହିଥାଏ। କେବଳ ଯେ ଦୁର୍ଘଟଣା ନୁହେଁ, ବରଂ ଜୀବନ ଯିବାର ମଧ୍ୟ ଅନେକ ସମ୍ଭାବନା ରହିଥାଏ। ମୋଟର ଭେହିକିଲ୍ ଆକ୍ଟ 1988 ଓ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ 1998ରେ ଏହି ନିୟମ ଉଲ୍ଲେଖ କରାଯାଇଛି। କିନ୍ତୁ ଏବେ ଟ୍ରାଫିକ୍ ପୋଲିସ ଦିଲ୍ଲୀରୁ ଏହି ନିୟମ ପାଳନ କରିବ ବୋଲି ସୂଚନା ରହିଛି। ବର୍ତ୍ତମାନ ସମୟରେ ଲୋକଙ୍କଠାରୁ ଅଳ୍ପ କେତେ ଟଙ୍କା ଜୋରିମାନା ଆଦାୟ କରାଯିବା ସହ ବୁଝାଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ବିଭାଗ କହିଛି ଯେ କାରର ପଛ ସିଟ୍ ବେଲ୍ଟ ନ ଲଗାଇଲେ 1000 ଟଙ୍କା ଜରିମାନା କରାଯିବ ଏବଂ ବାଇକ୍ର ସାଇଡ୍ ମିରର ନ ଲଗାଇଲେ 500 ଟଙ୍କାର ଚାଲାଣ କଟାଯିବ। ତେବେ ଏହି ନିୟମ ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ଦୁର୍ଘଟଣା କମିବ ବୋଲି ଆଶା ରଖିଛି ପରିବହନ ବିଭାଗ। କିନ୍ତୁ ଏମିତି ନିୟମକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ନିୟମକୁ ବକୱାସ ବୋଲି କହିବା ସହ ଲୋକଙ୍କୁ ଗାଡ଼ି ଚଳାଇବାକୁ ପରୋକ୍ଷରେ ସରକାର ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଦିଲ୍ଲୀ ସରକାର ସ୍ପଷ୍ଟ କରିଛନ୍ତି ଯେ ଜୋରିମାନା ଆଦାୟ ଲକ୍ଷ୍ୟ ନୁହେଁ, ବରଂ ଦୁର୍ଘଟଣା କେମିତି ରୋକି ହେବ ସେ ନେଇ କାମ କରୁଛନ୍ତି ସରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ।